ଧାମନଗର ପାଇଲା ନୂଆ ନେତା। ଉପନିର୍ବାଚନରେ ବାଜି ମାରିଲା ବିଜେପି। ବିଜେଡି ଠାରୁ 9881 ଖଣ୍ଡ ଭୋଟରେ ଆଗୁଆ ରହି ବିଜୟବାନା ଉଡାଇଛି ବିଜେପି। ଦଳୀୟ ପ୍ରାର୍ଥୀ ତଥା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂରଜ ସୂର୍ଯ୍ୟବଂଶୀ ହୋଇଛନ୍ତି ଧାମନଗରର ନୂଆ ବିଧାୟକ। ବିଜେଡିକୁ ପଛରେ ପକାଇ ପୁଣି ଥରେ ଧାମନଗରରେ ନିଜ ପାୱାର ଦେଖାଇଛି ବିଜେପି। ଶାସକ ଦଳ ତୁଳନାରେ 9881 ଭୋଟରେ ଆଗୁଆ ରହି ପଦ୍ମ ଦଳ ବିଜୟ ହାସଲ କରିବା ସହ ଅନେକ ପଛରେ ପଡ଼ିଯାଇଛନ୍ତି କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ। ଭୋଟ ଗଣତିର ପ୍ରଥମ ରାଉଣ୍ଡରୁ ହିଁ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ଟକ୍କର ଦେଇ ବିଜୟ ଲକ୍ଷ୍ୟରେ ଅଗ୍ରସର ହୋଇଥିଲେ। ଆଉ ଗଣତି ଶେଷ ପରେ ଶାସକ ଦଳର ପ୍ରାର୍ଥୀ ଅବନ୍ତୀ ଦାସ ଦୁଇ ନମ୍ବରରେ ରହିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ତୃତୀୟ ଏବଂ ଜାତୀୟ ଦଳ କଂଗ୍ରେସର ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କୁ ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ରହିବାକୁ ପଡ଼ିଛି। ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ବିଷ୍ଣୁ ସେଠୀଙ୍କ ମୃତ୍ୟୁ ପରେ ଧାମନଗର ବିଧାନସଭା ଆସନ ଖାଲି ପଡ଼ିଥିଲା। ଏହାପରେ ଉପନିର୍ବାଚନ ଘୋଷଣା ହୋଇଥିବା ବେଳେ ବିଜେଡିର ପୂର୍ବତନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଶାସକ ଦଳ ତରଫରୁ ଟିକେଟ୍ ପାଇବେ ବୋଲି ଆଶା ରଖିଥିଲେ। ହେଲେ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରି ବିଜେଡି ମହିଳାଙ୍କୁ ଗୁରୁତ୍ୱ ଦେଉଥିବାର ପୁଣି ଥରେ ପ୍ରମାଣ କରିଥିଲା। ତେବେ ଏଥିରେ ଅସନ୍ତୁଷ୍ଟ ହୋଇ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ ରାଜେନ୍ଦ୍ର ଦାସ, ଫଳରେ ବିଜେଡି ଭୋଟ ବିଭାଜିତ ହେବା ସହ ଏହାର ଫାଇଦା ନେଇଥିଲା ବିଜେପି। ଆଉ ସୂରଜ ସୂର୍ଯ୍ୟବଂଶୀଙ୍କ ବିଜୟ ସହ ଧାମନଗରରେ ପୁଣି ଥରେ ପଦ୍ମ ଫୁଟିଛି, ଯାହାକୁ ନେଇ ବିଜେପି ପାର୍ଟି ଅଫିସ ସହ ଦଳୀୟ କର୍ମୀଙ୍କ ମଧ୍ୟରେ ଚାଲିଛି ସେଲିବ୍ରେସନ। ବାଣ ଫୁଟାଇ ନାଚି ଗାଇ ଖୁସି ମନାଉଛନ୍ତି ବିଜେପି କର୍ମୀ ଓ ନେତାମାନେ। ଏପଟେ ଧାମନଗରରେ ବିଜୟ ପାଇଁ ସମସ୍ତ ଶକ୍ତି ଖଟାଇଥିବା ଶାସକ ବିଜେଡିକୁ ଶକ୍ତ ଧକ୍କା ଲାଗିଥିବା ବେଳେ କଂଗ୍ରେସ ବହୁ ପଛରେ ପଡ଼ିଯାଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।